ଶୁକ୍ରବାର ଶ୍ରୀମନ୍ଦିର ଉପରେ ଚିଲ ବସିଥିଲା ଆଉ ଶନିବାର ରଥରେ ଫାଟ ପଡ଼ିଗଲା। ମା ସୁଭଦ୍ରାଙ୍କର ଦର୍ପ ଦଳନ ରଥର ଅଖ ଫାଟି ଯାଇଛି, ଯେଉଁଥିପାଇଁ ରଥ ଏବେ ଦୁର୍ବଳ ହୋଇପଡ଼ିଛି। ଲୋକେ କହୁଛନ୍ତି ଚିଲ ବସିଲା ବୋଲି ଏମିତି କିଛି ହେଉଛି। ହଁ ଆଜ୍ଞା, ଶ୍ରୀମନ୍ଦିର ଉପରେ ଚିଲ ବସିବା ଏକ ସାଧାରଣ କଥା ନୁହେଁ, କାରଣ ଆମେ ଆଗରୁ ଶୁଣି ଆସିଛେ ଏବଂ ଦେଖିଛେ ମଧ୍ୟ କି ଶ୍ରୀମନ୍ଦିରର ନୀଳଚକ୍ର ଉପରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ। ଏହା ପଛରେ କ'ଣ କାରଣ ରହିଛି ତ କହିହେବ ନାହିଁ, କିନ୍ତୁ କିଛି ଗ୍ରନ୍ଥରେ ଲେଖା ରହିଛି କି ମନ୍ଦିର ଉପରେ ଚିଲ ଉଡ଼ିଲେ ବିପଦ ମାଡ଼ି ଆସେ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ହେଉଛି ନୀଳଚକ୍ର ଉପରେ ଚିଲ ବସିବାର ଦୃଶ୍ୟ ଏବଂ ଅନ୍ୟଟି ହେଉଛି ଦର୍ପ ଦଳନ ରଥର ଅଖରେ ଫାଟ ପଡ଼ିଥିବାର ଦୃଶ୍ୟ, ଯାହାକୁ ଅନେକ କେହି ସଂଯୋଗ କରି କହିଛନ୍ତି କି ମନ୍ଦିର ଉପରେ ଚିଲ ବସିବାରୁ ଦର୍ପ ଦଳନ ରଥରେ ଫାଟ ପଡ଼ିଛି। ରଥର ପଛପାଖ ସାନ ଉଛୁଳା ଅଖରେ ଫାଟ ହୋଇଛି। ଏହି ସାନ ଉଛୁଳା ଅଖ ଉପରେ ରଥର ଭାର ରହିଥାଏ। ଯଦି ଦେଖିବା, ଦର୍ପ ଦଳନ ରଥରେ ଫାଟ ଦେଖିଲା ପରେ ଅଖରେ ବଟମ୍ ପ୍ୟାକିଂ ଓ କ୍ଲାମ୍ପ ଫିଟିଂ କରାଯାଇଛି। ତେବେ ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ଥିବାବେଳେ ଏଭଳି ଫାଟ ହେବା କିଛି ଭଲ ସଂକେତ ନୁହେଁ। କିନ୍ତୁ ମନ୍ଦିର ପ୍ରଶାସନ ପୁରା ଜୋରସୋରରେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ ଆପ୍ରାଣ ଚେଷ୍ଟା ଚଲାଇଛି। ମନ୍ଦିର ପ୍ରଶାସନ କହିଛି କି ରଥଯାତ୍ରା ସୁରୁଖୁରୁରେ ହେବ ଏବଂ ଏଥିରେ କୌଣସି ଅସୁବିଧା ହେବ ନାହିଁ, କାରଣ ମହାପ୍ରଭୁଙ୍କର ଆଶୀର୍ବାଦ ରହିଛି। ସେପଟେ ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ଥିବାବେଳେ ଏଭଳି କିଛି ଦୃଶ୍ୟ ଭକ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଯଦି ଦେଖିବା, ଏହା ପୂର୍ବରୁ ମଧ୍ୟ ଅନେକ ଥର ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିବା ଦେଖାଦେଇଛି, ଯାହା ବିଲକୁଲ ବି ଭଲ ସଂକେତ ନୁହେଁ। ମାଳିକାରେ ଏହା ଲେଖା ରହିଛି କି ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିଲେ ବିପଦ ମାଡ଼ି ଆସେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ,